ଆଜି ଚମ୍ପୁଆ ବଜାରରେ ପଲିଥିନ ମୁକ୍ତ ଅଭିଯାନ ଆରମ୍ଭ ହୋଇଯାଇଛି। ସରକାର ପଲିଥିନ ମୁକ୍ତ ଭାରତ ଘୋଷଣା କରୁଥିବା ବେଳେ ଚମ୍ପୁଆ ବଜାରର ବିଭିନ୍ନ ଦୋକାନରେ ଜିନିଷ ଦେବାନେବା କାରବାର ପଲିଥିନ ଦ୍ୱାରା ପ୍ରଚୁର ଭାବେ ହେଉଥିବା ଦୃଷ୍ଟି ରଖି ଚମ୍ପୁଆ ଏନ୍ଏସି ଅଧିକାରୀ ଗୌରହରି ମହାନ୍ତ ତଥା କର୍ମଚାରୀ ଓ ଚମ୍ପୁଆ ଥାନା ସହାୟତାରେ ଚେକିଂ କରି ପଲିଥିନ ଉଠାଇ ନେବା ସହ ସଚେତନ କରାଇଥିଲେ। ପଲିଥିନ ବ୍ୟବହାରରୁ ନିବୃତ୍ତ ରହିବା ସହ ପରବର୍ତ୍ତୀ ସମୟରେ ବ୍ୟବହାରକୁ ଦୃଷ୍ଟିକୁ ଆସିଲେ ଦୃଢ଼ ପଦକ୍ଷେପ ନିଆଯିବା ସହ ଫାଇନ୍ର ବ୍ୟବସ୍ଥା କରାଯିବ ବୋଲି ସତର୍କ କରାଇଥିଲେ। ଚମ୍ପୁଆରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବୀରେନ ମହାତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।